ଜୟ ଜଗନ୍ନାଥ। ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ନମସ୍କାର। ବର୍ତ୍ତମାନ ଏହି ଭିଡ଼ିଓ ମାଧ୍ୟମରେ ଜାଣିବାକୁ ପାଇବେ ଯେ ଓଡ଼ିଆ ଅଭିନେତ୍ରୀ ମେଘା ଘୋଷ ଅଭିନୟ କରିଥିବା ସମସ୍ତ ଓଡ଼ିଆ ସିନେମା ଗୁଡ଼ିକ ବିଷୟରେ। ଯଦି ଆପଣମାନେ ଚ୍ୟାନେଲରେ ନୂଆ ଆସିଛନ୍ତି, ତେବେ ପ୍ଲିଜ୍ ଭିଡ଼ିଓଟିକୁ ଗୋଟିଏ ଲାଇକ୍ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଏହି ଚ୍ୟାନେଲ ମାଧ୍ୟମରେ ଆପଣମାନେ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିର ଫ୍ୟାକ୍ଟ ଓ ଅପଡେଟ୍ ବିଷୟରେ ଜାଣିବାକୁ ପାଇବେ। ଚାଲନ୍ତୁ, ଭିଡ଼ିଓ ଆରମ୍ଭ କରିବା। 1 ନମ୍ବର ସିନେମାଟିର ନାମ ଲଭ୍.କମ୍। ଏହି ସିନେମାଟି 21 ସେପ୍ଟେମ୍ବର 2009 ମସିହାରେ ମୁକ୍ତିଲାଭ କରିଥିଲା। ଏହି ସିନେମାଟିରେ ସବ୍ୟସାଚୀ ମିଶ୍ର ଓ ମେଘା ଘୋଷ ଅଭିନୟ କରିଥିଲେ। ଏହି ସିନେମାଟିକୁ ରାହତ କ୍ୱାଡିସ୍ ଡାଇରେକ୍ଟ କରିଥିଲେ। 2 ନମ୍ବର ସିନେମାଟିର ନାମ ଶ୍ୱଶୁର ଘର ଜିନ୍ଦାବାଦ। ଏହି ସିନେମାଟି 13 ଅଗଷ୍ଟ 2010 ମସିହାରେ ମୁକ୍ତିଲାଭ କରିଥିଲା। ଏହି ସିନେମାଟିରେ ସବ୍ୟସାଚୀ ମିଶ୍ର ଓ ମେଘା ଘୋଷ ଅଭିନୟ କରିଥିଲେ। ଏହି ସିନେମାଟିକୁ ସଞ୍ଜୟ ନାୟକ ଡାଇରେକ୍ଟ କରିଥିଲେ। 3 ନମ୍ବର ସିନେମାଟିର ନାମ ମୋଷ୍ଟ ୱାଣ୍ଟେଡ୍। ଏହି ସିନେମାଟି 14 ଜାନୁଆରୀ 2011 ମସିହାରେ ମୁକ୍ତିଲାଭ କରିଥିଲା। ଏହି ସିନେମାଟିରେ ଅନୁଭବ ମହାନ୍ତି ଓ ମେଘା ଘୋଷ ଅଭିନୟ କରିଥିଲେ। ଏହି ସିନେମାଟିକୁ ସୁଶାନ୍ତ ମଣି ଡାଇରେକ୍ଟ କରିଥିଲେ। 4 ନମ୍ବର ସିନେମାଟିର ନାମ ଦୋସ୍ତି। ଏହି ସିନେମାଟି 2 ଅକ୍ଟୋବର 2011 ମସିହାରେ ମୁକ୍ତିଲାଭ କରିଥିଲା। ଏହି ସିନେମାଟିରେ ସବ୍ୟସାଚୀ ମିଶ୍ର ଓ ମେଘା ଘୋଷ ଅଭିନୟ କରିଥିଲେ। ଏହି ସିନେମାଟିକୁ ଅଶୋକ ପତି ଡାଇରେକ୍ଟ କରିଥିଲେ। 5 ନମ୍ବର ସିନେମାଟିର ନାମ ଚାନ୍ଦିନୀ I miss you. ଏହି ସିନେମାଟି 2 ଅକ୍ଟୋବର 2011 ମସିହାରେ ମୁକ୍ତିଲାଭ କରିଥିଲା। ଏହି ସିନେମାଟିରେ ସବ୍ୟସାଚୀ ମିଶ୍ର ଓ ମେଘା ଘୋଷ ଅଭିନୟ କରିଥିଲେ। ଏହି ସିନେମାଟିକୁ ବସନ୍ତ ସାହୁ ଡାଇରେକ୍ଟ କରିଥିଲେ। 6 ନମ୍ବର ସିନେମାଟିର ନାମ ଲୁଚକାଳି। ଏହି ସିନେମାଟି 29 ମାର୍ଚ୍ଚ 2012 ମସିହାରେ ମୁକ୍ତିଲାଭ କରିଥିଲା। ଏହି ସିନେମାଟିରେ ବାବୁସାନ ମହାନ୍ତି ଓ ମେଘା ଘୋଷ ଅଭିନୟ କରିଥିଲେ। ଏହି ସିନେମାଟିକୁ ସୁଶାନ୍ତ ମଣି ଡାଇରେକ୍ଟ କରିଥିଲେ। 7 ନମ୍ବର ସିନେମାଟିର ନାମ ମୁଁ ଆଶିକ ମୁଁ ଆୱାରା। ଏହି ସିନେମାଟି 8 ଫେବୃଆରୀ 2013 ମସିହାରେ ମୁକ୍ତିଲାଭ କରିଥିଲା। ଏହି ସିନେମାଟିରେ ସୁନୀଲ କୁମାର ତ୍ରିପାଠୀ ଓ ମେଘା ଘୋଷ ଅଭିନୟ କରିଥିଲେ। ଏହି ସିନେମାଟିକୁ ଏସ୍ କେ ମୁରଲୀଧରନ ଡାଇରେକ୍ଟ କରିଥିଲେ। 8 ନମ୍ବର ସିନେମାଟିର ନାମ ହରିଓମ ହରି। ଏହି ସିନେମାଟି 12 ଜୁଲାଇ 2013 ମସିହାରେ ମୁକ୍ତିଲାଭ କରିଥିଲା। ଏହି ସିନେମାଟିରେ ସିଦ୍ଧାନ୍ତ ମହାପାତ୍ର ଓ ମେଘା ଘୋଷ ଅଭିନୟ କରିଥିଲେ। ଏହି ସିନେମାଟିକୁ ଦିଲ୍ଲୀପ ପଣ୍ଡା ଡାଇରେକ୍ଟ କରିଥିଲେ। 9 ନମ୍ବର ସିନେମାଟିର ନାମ ହିରୋଗିରି। ଏହି ସିନେମାଟି 31 ଡିସେମ୍ବର 2021 ମସିହାରେ ମୁକ୍ତିଲାଭ କରିଥିଲା। ଏହି ସିନେମାଟିରେ ଆକାଶ ଦାସ ନାୟକ ଓ ମେଘା ଘୋଷ ଅଭିନୟ କରିଥିଲେ। ଏହି ସିନେମାଟିକୁ ଅଶ୍ୱିନୀ ଗଡ଼ନାୟକ ଡାଇରେକ୍ଟ କରିଥିଲେ। ଆପଣମାନଙ୍କୁ ମେଘା ଘୋଷଙ୍କ କେଉଁ ସିନେମାଟି ପସନ୍ଦ ଆସେ, କମେଣ୍ଟ ବକ୍ସରେ ଜଣାନ୍ତୁ। ଜୟ ଜଗନ୍ନାଥ।